ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତ ବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ। ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମର। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏହି ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି ତାକୁ ପୂରା କରି ଦେଖାନ୍ତି।